ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି କହିବି କି ଆପଣ ବାତ୍ୟାରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ତ ବନ୍ଧୁଗଣ, ଆମ ସହିତ ଏହି ଭିଡ଼ିଓରେ ରୁହନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ ଆପଣ କରିବେ ଆଉ ଆଉ ଆପଣ କ'ଣ କରିବେ ନାହିଁ। ତ ବନ୍ଧୁଗଣ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କୌଣସି ସୁରକ୍ଷିତ ଯାନକୁ ଯାଆନ୍ତୁ। ଫାର୍ଷ୍ଟ ନିଜ ଘରକୁ ସୁରକ୍ଷା କରନ୍ତୁ, ଘର ଦ୍ୱାରା ହିଁ ଆପଣ ସବୁ ରହିବେ। ଆପଣ କୌଣସି ଜିନିଷ ଖୋଲାଖୋଲି ଛାଡ଼ନ୍ତୁ ନାହିଁ। ଯଦି ବନ୍ୟା ହେବାର ଆଶଙ୍କା ଅଛି ତ ଜଲ୍ଦି ଉପରକୁ ଯାଆନ୍ତୁ। ଫୋନ୍ରେ ଚାର୍ଜ ରଖନ୍ତୁ, ଅଯଥା ଫୋନ୍ର ଚାର୍ଜ ଖର୍ଚ୍ଚ କରନ୍ତୁ ନାହିଁ। ବିଦ୍ୟୁତ ଓ ଗ୍ୟାସ୍ ସପ୍ଲାଇକୁ ବନ୍ଦ କରିଦିଅନ୍ତୁ, ଯଦ୍ୱାରା ଆପଣ ସୁରକ୍ଷିତ ହେବେ। ଘରର କବାଟ ଓ ଝରକା ମଧ୍ୟ ବନ୍ଦ କରିଦିଅନ୍ତୁ, କାରଣ ପବନର ଆସ ହୋଇପାରେ। ଯଦି ଆପଣ ଅସ୍ୱୀକୃତ ପ୍ରତିବେଦନ କରୁଛନ୍ତି ତ କୌଣସି ସୁରକ୍ଷିତ ଯାନକୁ ଯାଆନ୍ତୁ। ରେଡ଼ିଓରେ ଖବର ଶୁଣନ୍ତୁ, କ୍ଲୋରିନ୍ ଯୁକ୍ତ କିମ୍ବା ପାଣି ଫୁଟେଇ ଆପଣ ପିଅନ୍ତୁ, ଯଦ୍ୱାରା ଆପଣ ଭଲ ରହିବେ। ସରକାରୀ ସୂଚନାକୁ ବିଶ୍ୱାସ କରନ୍ତୁ, ଯଦ୍ୱାରା ଆପଣ ଠିକ୍ ନ୍ୟୁଜ୍ ପାଇପାରିବେ। ବାତ୍ୟା ପରେ ଆପଣ କ'ଣ କରିପାରିବେ ତାହା ମଧ୍ୟ କହିବି। ଭଙ୍ଗା ଘର ଭିତରକୁ ଯାଆନ୍ତୁ ନାହିଁ, ତାହା ଭୟଙ୍କର ହୋଇପାରେ। ଭଙ୍ଗା ବିଦ୍ୟୁତ ଖୁଣ୍ଟି, ଭଙ୍ଗା ୱାୟାର ପାଖକୁ ମଧ୍ୟ ଯାଆନ୍ତୁନି, ତାହା ମଧ୍ୟ ଭୟଙ୍କର। କୌଣସି ସୁରକ୍ଷିତ ଆଶ୍ରୟସ୍ଥଳକୁ ଯାଆନ୍ତୁ, ଯଦ୍ୱାରା ଆପଣ ଭଲ ଲାଭ ପାଇପାରିବେ। ମତ୍ସ୍ୟଜୀବୀମାନଙ୍କ ପାଇଁ ସୂଚନା, ତାଙ୍କେ ଏବେ କୌଣସି ସମୁଦ୍ରକୁ ଯାଆନ୍ତୁ ନାହିଁ, ନିଜ ଘରେ ରୁହନ୍ତୁ ଏବଂ ସମୁଦ୍ରରୁ ଦୂରରେ ରୁହନ୍ତୁ। ଡଙ୍ଗା ପାଖରେ ରୁହନ୍ତୁ ନାହିଁ କିମ୍ବା ସମୁଦ୍ରରେ ଦୁଃସାହସ ହୋଇକି ପଳାନ୍ତୁ ନାହିଁ। ବାତ୍ୟା ପୂର୍ବରୁ କ'ଣ କରିବେ ତାହା କହୁଛି ବନ୍ଧୁଗଣ। ବାତ୍ୟା ପୂର୍ବରୁ ଧୈର୍ଯ୍ୟ ରଖନ୍ତୁ, ଭୟ କରନ୍ତୁନି କି କୌଣସି ଆଗଭାଗ କଥାରେ ବିଶ୍ୱାସ କରନ୍ତୁ ନାହିଁ। ସବୁ ଭଲ ରହିବ, ମୋବାଇଲ୍ଟି ଚାର୍ଜ କରନ୍ତୁ, ଟିଭି ଓ ରେଡ଼ିଓ ସମ୍ବାଦ ସହ ଅପଡ଼େଟ୍ ରୁହନ୍ତୁ। ଏବଂ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଦେଖିପାରିବେ, ସେଇଠି ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ ଦେବି। ତ ବନ୍ଧୁଗଣ, ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ।